ଆମେ କଣ ମୂର୍ଖ ଅଜୟ ଦୋଷ କଥାରେ ଯିବା ହସ୍ତିନା କଟକେ? ହଁ ରଭୀମାସେନ, ସେ ମହାମାନ ରାଜା ଦୁର୍ଯ୍ୟୋଧନ କଥା ରକ୍ଷା କରି କାଲିରାତ୍ରି ଉଦ୍ଯାପନ ହେଲେ ସମସ୍ତେ ମିଶିଯିବା ସେଇ ହସ୍ତିନା କଟକେ। ଚାଲ ଚାଲ ଭୀମସେନ। ନାଇଁ ଧର୍ମ ଅଛି ନାଇଁ ଯାଗ୍ୟଶ୍ରୀ, ତମେ ମନ ବଳାଇ ଯାଅ ନାହିଁ ଦ୍ରୁତ କ୍ରୀଡ଼ା ପାଇଁ ସେଇ ହସ୍ତିନା କଟକେ। ଜାଣେ ନା କାହିଁକି ମନଟା ମୋର ହୁଏ ଉଦ୍ବେଗ। ବଂଶୀଧାରୀଙ୍କ ମନ୍ଦିରକୁ ଯାଇ ଦେଖିଲି ସନ୍ଧ୍ୟାରେ ତାଙ୍କ ବଂଶୀଖଣ୍ଡକ ପଡ଼ି ଅଛି ତଳେ, ଆଉ ହସ୍ତରେ କ'ଣ ଧରିଛନ୍ତି ଜାଣ ସ୍ୱାମୀ? କ'ଣ ଜାଗ୍ୟଶ୍ରୀ? ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ଅଭିମାନୁର କଟା। ଗୋଟାଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ଅଭିମନ୍ୟୁ କଟା ମୁଣ୍ଡ। ସ୍ୱାମୀ ତାଙ୍କ ସମ୍ପର୍କ ସ୍ୱପ୍ନ ସହିତ ବାସ୍ତବରେ କିଛି ମୂଲ୍ୟ ନଥାଏ, ଠିକ ସେହିପରି ଯୁଦ୍ଧ ସହିତ ଏ ପଶାକଳ କିଛି ମୂଲ୍ୟ ନାହିଁ ଭୀମସେନ। ଚାଲ ଚାଲ ଭୀମସେନ, କାଲି ଆତ୍ମ ଉଦ୍ଯାପନ ହେଲେ ସମସ୍ତେ ମିଶି ଅଛି ହସ୍ତିନା କଟକେ। ମୁରାରେ ମଧୁକୈ